हाय सांग मैंने शुभ सकाळ केमती अच्छा समस्ते मु सकाळ सकाळ आज मुहर हळदी लगे बस जाइए जो गाधे को जीवी बोली जेहेतु कि गाधौଛନ୍ତି ମୁଁ ଲୁଜ ଟିକେ ଖେଳିଲି ତାପରେ ଫାଇନାଲି ଗାଧେଇ ପାଧେଇ ରେଡି ହେଇକି ଆସିଲି ଭାରି ଦେଖନ୍ତୁ ଏଇଟା ଆଜି ମୋର ନୂଆ ଗେଟଅପ୍ ବିଶ୍ୱକର୍ମା ପୂଜାରେ ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ ମୋର ପ୍ରଣାମ ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜାଣିବେ ଆସିଲି ମୁଁ ଏବେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପାଇଁ ବିଶ୍ୱକର୍ମା ପୂଜାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଜୀବନ ମୋର ଧନ୍ୟ ହେଇଗଲା ଠାକୁରଙ୍କ ଦର୍ଶନ ପରେ ଯାଉଛି ଆଇସ୍କ୍ରିମ୍ ଖାଇଲି ଆଇସ୍କ୍ରିମ୍ ଖାଇଲା ପରେ ଆସିଲି ମୋ ରୁମ୍କୁ ବାଟରେ ଆସିଲା ବେଳେ ଶାଗ ନେଇ ଆସିଲି ଶାଗ ଆଉ ଭେଣ୍ଡି ଭାଜିକିରି ଖାଇବି ପଖାଳ ଭାତ ଏତେ ଜୋରେ ଖରା ହେଉଥିଲା ମୁଁ ପୁରା ଥକି ଯାଇଛି ମୋ ରୁମ୍ରୁ ଠାକୁରଙ୍କ ମନ୍ଦିର ବହୁତ ଦୂର ସେଥିପାଇଁ ମୁଁ ଟିକେ ବସେ ତାପରେ ଯାଇକି କିଛି ଗୋଟେ କରିବି ଏବେ ଫାଇନାଲି ଶାଗ ଧୋଇକି ରଖିଦେଇଛି ଭେଣ୍ଡି କାଟି କାଟି ରଖିଦେଇଛି ଏବେ ଯାଉଛି ଭାଜିବି ଭଜା ସରିଲା ମୋର ଏବେ ଖାଇବି ବ୍ରେକଫାଷ୍ଟ ଲଞ୍ଚ ଏକାଥରେ ମୋର ଖାଇବା भेंडी भजा शाग भजा दही पखाड़ आउ साइड रे भी दही लुण लंका चकड़ी रखी मुझे खाई सारी शोवा